ନମସ୍କାର। ବହୁତ ଦିନ ପରେ ଆଜି ମୁଁ ୟୁଟ୍ୟୁବ୍କେ ଗୋଟେ ଭିଡ଼ିଓଟେ ନେଇକିରି ଆଇଛେ। ଆମ ଶରୀରକେ ଯେନ୍ତା ଖାଦ୍ୟ ପାନୀୟ ଦରକାର ସେନ୍ତା ଆମ ଶରୀର ଲାଗି ଏକ୍ସରସାଇଜ୍ ମଧ୍ୟ ଦରକାର ହେବା ଦରକାର। ଅଧା ଲୋକ ଭାବନ୍ତି ମୋଟା ଲୋକମାନେ ଏକ୍ସରସାଇଜ୍ କରିବେ ଆଉ ଅଧା ଭାବନ୍ତି ଭିନ୍ନକ୍ଷମମାନେ ଖାଲି ଏକ୍ସରସାଇଜ୍ କରିବେ ବୋଲି। କିନ୍ତୁ ସବୁ ଏକ୍ସରସାଇଜ୍ ଦରକାର ଏକ୍ସରସାଇଜ୍ କରିବା ଦ୍ୱାରା ଶରୀର ନିଜ ଗୋଡ଼ରେ ସି ମୁଇଁ ବି ଆଗ ଅଧା ଲୋକ ଟିକେ ଅଣ୍ଟା ଟେକି ଆଣ୍ଠୁଟେ ଚାଲେ ଔଷଧ ଖାଇଦେବେ। ଔଷଧ ଉପରେ ସେମାନେ ପୁରା ନିର୍ଭରଶୀଳ। କିନ୍ତୁ ମୁଇଁ ଅଧା ଲୋକେ ବୁଝେସିକି ଏକ୍ସରସାଇଜ୍ କରୁଁ ବୋଲି। ଅଧା ଲୋକ ମୋ କଥାକେ ନାଇଁ ବୁଝନ୍ ଫେର୍ ମଜାକ୍ ଉଡ଼ାସନ୍ ମୋ କଥାକେ। ଆଉ ଅଧା ଲୋକ ମୋ କଥାକେ ମାନସନ୍ ସେମାନେ ଏକ୍ସରସାଇଜ୍ କରସନ୍। ଆଉ ମତେ ଦେଖିକିନା ସେମାନଙ୍କୁ ବହୁତ ଖୁସି ଲାଗ୍ସି। ତ ମୁଇଁ ବି ଆଗ ବହୁତ ପ୍ରକାର ଔଷଧ ଖାଉଥିଲି କିନ୍ତୁ ଏବେ ମୁଇଁ ଔଷଧ ନାଇଁ ଖାଇବା ବହୁତ ବର୍ଷ ହେଲା। ଏକ୍ସରସାଇଜ୍ କରିକିନା ମୁଇଁ ଆଜି ଚାଲି ପାରୁଛେ। ତ ଆଜି ଆପଣମାନଙ୍କୁ ମୁଇଁ ଏକ୍ସରସାଇଜ୍ ଦେଖାବାର୍ ଲାଗି ଯାଉଛେ। Thank you.